ତେବେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କାଲି ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପୂର୍ବରୁ ଏନେଇ ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ସେ କହିଥିଲେ ଯେ ତେବେ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ ଏବଂ କ'ଣ କଲେ ମିଳିବ, ତା ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ଏକ ଅପଡେଟ୍ ଆସିଛି, ଯାହା ଆପଣଙ୍କ ସାମ୍ନାରେ ମୁଁ ମେନସନ୍ କରିଦେଉଛି, ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ତେବେ ଏଥିରେ ଲେଖାଯାଇଛି, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ତେବେ ଯାଜପୁରରୁ ଏହା ଶୁଭାରମ୍ଭ କରାଯିବ। ତେବେ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯାହା 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଯିବ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ, ତେବେ ଯେଉଁମାନଙ୍କୁ ଏହି ଟଙ୍କା ମିଳିନି, ତ ସେମାନେ 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ ଇ କେୱାଇସି କ୍ଲିୟର କଲେ ଏ ଟଙ୍କା ମିଳିବ। ତେବେ ଯଦି ହିତାଧିକାରୀଙ୍କୁ ବ୍ୟାଙ୍କର ଏନ୍ପିସିଆଇ କ୍ଲିୟର ହୋଇଯାଇଥିବ, ତେବେ ଏହି ପର୍ଯ୍ୟାୟରେ ଟଙ୍କା ମିଳିଯିବ। ତେବେ ରାଜ୍ୟର 18 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ବଣ୍ଟନ କରାଯିବ। ଏନେଇ ଯାଜପୁର ଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ। ତେବେ 3,38,000 ଏନ୍ପିସିଆଇ ମଧ୍ୟରୁ ଯାହା 59,000 ଏନ୍ପିସିଆଇ କ୍ଲିୟର ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେହେତୁ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ପଡ଼ିବେ ନାହିଁ, ସେନେଇ ମୁଖ୍ୟମନ୍ତ୍ରୀ କହିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସମ୍ବଲପୁରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ ଅବସରରେ ଏକଥା କହିଛନ୍ତି। ତେବେ ଏଥିସହିତ ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ତ ସେମାନେ ପ୍ରଥମ କିସ୍ତି ଓ ଉଭୟ ଦ୍ୱିତୀୟ କିସ୍ତିର ଲାଭ ମଧ୍ୟ ଉଠାଇ ପାରିବେ। ତେବେ ସୁଭଦ୍ରା ଏକ ଫ୍ଲାଗସିପ୍ ଯୋଜନା ନୁହେଁ, ବରଂ ମହିଳାଙ୍କୁ ଉଦ୍ୟମୀ ଏବଂ ଏଣ୍ଟରପ୍ରିନର ହିସାବରେ ସୁଭଦ୍ରା ଗଢ଼ି। ଏହା ସହ ସୁଭଦ୍ରା ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।